Everyone, welcome to my channel. ଯେଉଁମାନେ ପୁରୀ ସବୁ ଆସିଛନ୍ତି, ଦେଖିଥିବେ ଯେ ଗୁଣ୍ଡିଚା ମନ୍ଦିର ପାଖରେ ପଲିସି ମେଳା ସହିତ ଷ୍ଟଲ୍ ବି ରହିଥାଏ। କିନ୍ତୁ ଏଇ ବର୍ଷ ଓଲଟା, ଷ୍ଟଲ୍ ତ ଗୁଣ୍ଡିଚା ମନ୍ଦିର ପାଖରେ ଅଛି, ପଲିସି ମେଳାଟା ଆମର ସମୁଦ୍ର କୂଳ ପାଖରେ ପଡ଼ିଛି। ପାଇଁ ସମସ୍ତେ ଆମେ ବାହାରି ପଇଲେ ପଲିସି ମେଳା ବୁଲିବା ପାଇଁ। ଭିତରକୁ ଯାଉ ଯାଉ ଆଖିରେ ପଇଲା ଶାଢ଼ୀ ଦୋକାନ। ସେଠି ପଚାରୁ ପଚାରୁ ଜଣା ପଡ଼ିଲା ଯେ ଏଇଟା ୱେଷ୍ଟ ବେଙ୍ଗଲରୁ ଏଇ ଶାଢ଼ୀ ସବୁ ଆସିଛି। କିନ୍ତୁ ଶାଢ଼ୀରେ ସବୁ ହ୍ୟାଣ୍ଡଲୁମ୍ କାମ ହୋଇଥିଲା, ସେଥିପାଇଁ ଶାଢ଼ୀର ପ୍ରାଇସ୍ ଅନୁସାରେ ସବୁ ଠିକ୍ ଠାକ୍ ଥିଲା। ଆମେ ତାକୁ ତା ଜିଲ୍ଲାର ସବୁ ମସଲା ମସଲା, ଯେମିତିକି କନ୍ଧମାଳର ଥିଲା ହଳଦୀ ଗୁଣ୍ଡ, ସବୁ ବହୁତ କିଛି ମସଲା ମସଲି ଥିଲା। ଯାହା ପୁରା ସୁଟ୍ ବି ପଡ଼ିଥିଲା। ସୁଟ୍ ଏରକ ଆଖିକି ବହୁତ ସୁନ୍ଦର ଦେଖାଯାଉଛି। ତ କହୁଛି ସାଙ୍ଗମାନେ, ଏଇ ପ୍ରାଇସ୍ ଶୁଣିକି ମୋ ମନଟା ପୁରା ପିତା ହେଇଗଲା। ଶସ୍ତା ସୁନ୍ଦର ବ୍ରହ୍ମପୁରରେ ଟିକେ ଆଚାର କିଣିକି ମ୍ୟାଟ୍ ପାଖକୁ ପୁଣି ଥରେ ଫେରି ମ୍ୟାଟ୍ ଗୋଟେ ଆଣିକି ଆସି ଆଖିରେ ପଇଲା ଆଉ ଗୋଟେ ଦୋକାନରେ ୱେଷ୍ଟ ବେଙ୍ଗଲ ଶାଢ଼ୀ। ସେଟା ମୋ ମନକୁ ବହୁତ ପାଇଲା, ସେଥିପାଇଁ ମୁଁ ଏଇଟା ନେଇକି ଆସିଲି। କୋଶ୍ଚିନ୍ ଆସୁଥିବ ଆପଣମାନଙ୍କ ମନରେ, ଦୋକାନରୁ କାଇଁ ଆଣିଲିନି, ସେକେଣ୍ଡ ଦୋକାନରୁ କ'ଣ ପାଇଁ ଆଣିଲି? କାହିଁକି ନା ଏଇ ଶାଢ଼ୀର କାମ ଆରକ ବହୁତ କ୍ଲିନ୍ ଥିଲା, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ଆର ଫୁଲ ଆରକ ବହୁତ ରେଡ୍ ଥିଲା। ତ ପଲିସ ମେଳାଟା ଆମର ବିଚ୍ ପାଖରେ ହିଁ ଥିଲା, ସେଥିପାଇଁ ବିଚ୍ରେ ଟିକେ ବୁଲାବୁଲି କରିବା ପାଇଁ ଟିକେ ପଳେଇଲୁ। ଗୋଟେ ଠୁଙ୍ଗା ଧରିକି ଝାଲମୁଢ଼ି ସବୁ ବସି ପଇଲୁ ବିଚ୍ ପାଖରେ। ଆପଣମାନଙ୍କୁ କେମିତି ଲାଗିଛି ମୋ ଭିଡ଼ିଓଟି, ନିହାତି ମୋତେ କମେଣ୍ଟ ବକ୍ସରେ। ଆଉ ଯେଉଁମାନେ ନୂଆ ଅଛନ୍ତି, do subscribe my channel.